ଏମାନେ ହେଉଛନ୍ତି ସୀମାର ଜାଗ୍ରତ ପହରୀ, ସଶସ୍ତ୍ର ପ୍ରହରୀ। ଏଇଠି ଏମାନେ ଏମିତି ଦିନ ରାତି ଏକ କରିକି ଆମକୁ ସୁରକ୍ଷା ଦେଉଥାନ୍ତି। ଆଉ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଜମ୍ମୁର ଏକ ବର୍ଡ଼ର ସେକ୍ଟରରେ ଅଛି, ଯେଉଁଠି ଇଣ୍ଡିଆ ପାକିସ୍ତାନ ଅଛି। ଆଉ ଏଇ ବର୍ଡ଼ରରେ ଏମିତି ଆମ ଯବାନମାନେ ଦିନ ରାତି ଏକ କରିକି ନିଜର ପ୍ରହରା ଦେଉଥାନ୍ତି, ଆମକୁ ସୁରକ୍ଷା ଦେଉଥାନ୍ତି। ମୁଁ କ୍ୟାମେରା ପର୍ସନ୍କୁ କହିବି ଟିକିଏ ଭିଜୁଆଲ୍ସ ଦେଖେଇବେ, ଟିକିଏ ସେ ଯେଉଁ ଚିତ୍ର ରହିଛି ଟିକିଏ ଦେଖେଇବେ। ଏଇଠୁ ସିଧାସଳଖ ଭାବରେ ଯଦି କହିବା ଆମେ, ଇଏ ହେଉଛି ଫେନ୍ସ ଲାଇନ୍, ଇଏ ହେଉଛି ଫେନ୍ସ ଲାଇନ୍। ଆଉ ତାପରକୁ ଠିକ୍ ଯେଉଁ ରହିଛି ସେ ଯେଉଁ ବାଡ଼ ଦେଖାଯାଉଛି, ଯେଉଁ ସବୁଜ କଲର୍ ସବୁ ଯେଉଁ ଗଛ ଦେଖାଯାଉଛି, ସେଇଠି ଇଣ୍ଡିଆ ଲେଖାହେଇଛି। ସେତିକି ପର୍ଯ୍ୟନ୍ତ ହେଉଛି ଇଣ୍ଡିଆର ଜାଗା, ଅର୍ଥାତ୍ ଆମ ଜାଗା। ଆଉ ଏଇଠୁ ଯଦି ଆମେ କହିବା, ସେ ଯେଉଁ ବନ୍ଧ ରହିଛି, ବନ୍ଧ ବାଡ଼ ରହିଛି, ସେଇଠୁ ଆରମ୍ଭ ହୋଇଯାଉଛି ପାକିସ୍ତାନ। ଇଏ ହେଉଛି ଆମର ଜାଗା। ଏଇଠି ଦିନ ରାତି ଏକ କରିକି ଥଣ୍ଡା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ସବୁ ସମୟରେ ଆମକୁ ସୁରକ୍ଷା ଦେଉଛନ୍ତି। ମୁଁ କ୍ୟାମେରା ପର୍ସନ୍କୁ କହିବି ଟିକିଏ ସେ ଭିଜୁଆଲ୍ସ ଦେଖେଇବେ, କ୍ୟାମେରା ପର୍ସନ୍ ସନ୍ତୋଷ ଏବଂ ଯେଉଁ ଦୀପକକୁ ମୁଁ କହିବି। ଏଇଠୁ ମାତ୍ର ଯଦି କହିବା ଏଇ ଯେଉଁ ବାଡ଼ ରହିଛି, ଇଏ ହେଉଛି ଫେନ୍ସ ଲାଇନ୍। ଫେନ୍ସ ଲାଇନ୍ରୁ ଆରମ୍ଭ କରିକି ଏଇଠୁ ତାପରେ ରହିଛି ଆମ ଜାଗା। ଏଇ ଯେଉଁ ଏଇଟା ରହିଛି ଯେଉଁ ଚାଷ କ୍ଷେତ ଦେଖାହେଉଛି, ସିଏ ମଧ୍ୟ ଆମ ଜାଗା, କିନ୍ତୁ ଠିକ୍ ସେଇଠି ଲେଖାହେଇଛି ଇଣ୍ଡିଆ। ତାମାନେ ଇଣ୍ଡିଆ ସେଇଠି ଶେଷ ହେଉଛି ଏବଂ ସେଇଠୁ ଆରମ୍ଭ ହେଉଛି, ସେ ବନ୍ଧ ବାଡ଼ଠାରୁ ଆରମ୍ଭ ହେଉଛି ପାକିସ୍ତାନ। ସେଇଠି ପାକିସ୍ତାନର ଲୋକେ ରୁହନ୍ତି, ଏଇଠି ଇଣ୍ଡିଆର ଲୋକେ ରୁହନ୍ତି। ଆଉ ଏଇଠି ଦିନ ରାତି ଚବିଶ ଘଣ୍ଟା ଏକ କରିକି ପ୍ରହରା ଦିଅନ୍ତି ଆମର ଯେଉଁ ସୁରକ୍ଷାର ବାହିନୀ ରହିଛନ୍ତି। ଆଉ ଏଇଠି ତାର ବାଡ଼ କରାଯାଇଛି, ଠିକ୍ ଯେତେବେଳେ ସନ୍ଧ୍ୟା ସମୟ ହୋଇଯାଏ ଏଇଠି କରେଣ୍ଟ ମଧ୍ୟ ଦିଆଯାଏ କାର ବାଡ଼ରେ। ଏବଂ ଆପଣ ଦେଖିପାରୁଥିବେ ଅନେକ ଜାଗାରେ, ବିଭିନ୍ନ ଜାଗାରେ ଛୋଟ ଛୋଟ ବଟଲ୍ ସବୁ ଲାଗିଛି। ଏଠି ଯଦି କିଏ ଯଦି ଆସୁଛି, ଶତ୍ରୁପକ୍ଷ ଯଦି ଆସୁଛି, ଶତ୍ରୁପକ୍ଷ ଯଦି ଆସିବେ, ଏଇଠି ଏଇ ବଟଲ୍ର ଶବ୍ଦରେ ହିଁ ରାତି ଅଧରେ ଜାଣି ହେଇଯିବ ସେପଟୁ କିଏ ଆସୁଛି କି, ସେପଟୁ କିଏ ଆକ୍ରମଣ କରୁଛି କି। ସାର୍ କ୍ୟା ବୋଲନା ଚାହେଁଗେ, ଜେସେ କି ହମ୍ ୟହାଁ ପେ କିତନେ ଘଣ୍ଟେ, ମତଲବ ଡ୍ୟୁଟି ଯୋ ହୋତେ ହେ, ଡ୍ୟୁଟି କିତନେ ଟାଇମ୍ ତକ୍ ଡ୍ୟୁଟି ହୋତେ ହେ, ଅର୍ ଜେସେ କି ଅଗର ବୋଲେ କୁଛ କୁଛ ଦୂରୀ ପେ ହି ପାକିସ୍ତାନ ଶୁରୁ ହୋ ଯା ରହା ହେ, ମତଲବ କୁଛ ହି ମିଟର ମେ, ଅର୍ ୟହାଁ ପେ ଦିନ ରାତ ଏକ କରକେ ଆପ ଲୋଗ ହମ ଲୋଗୋଁ କୋ ସୁରକ୍ଷା ଦେତେ। ଡ୍ୟୁଟି ବହୁତ ହେ ୟହାଁ ପେ, दिन में मतलब पेट्रोलिंग है, जीरो लाइंग पेट्रोलिंग है, और अपना मेंटेनेंस भी करते हैं हम, बीओपी का ट्रेनिंग भी होता है हमारा बीओपी में। इसके अलावा रात में पूरा ड्यूटी 12 घंटे हम लोग करता ही है। रात में सर अगर यहाँ से कुछ ही दूरी में पाकिस्तान जैसे शुरू हो रहा है, तो यहाँ पे ज़्यादा तनाव रहता है या कैसे? यहाँ पे तनाव आमतौर पे रहता है, हमेशा नहीं रहता लेकिन अक्सर रहता है, रहता है। सर ये जो जैसे खेती करने के लिए, जैसे हमारा जमीन है यहाँ पे खेती करने के लिए, अगर कोई जा रहा है उसको कैसे क्या छोड़ते हैं? सुबह 8 बजे के आसपास गेट खोलते हैं, इनका पहले से इंफॉर्मेशन होता है, उस हिसाब से हम लोग तैयारी करते हैं। और जो कायदा है अंदर जाने का वो पूरा फॉलो करते हुए सभी लोग अपना तैयारी के साथ बीपी हेलमेट और गोला बारूद लेके, हथियार वगैरह लेके पेट्रोलिंग और गृह सुरक्षा करता है, तब किसान काम करता है। यहाँ के यहाँ पर ठंड के मतलब इतने ठंड है कि खड़ा होना मतलब मुश्किल हो जा रहा है, उसी समय भी आप दिन रात चौकन्ना रहते, ये सब कैसे सर, इसको कैसे मैनेज करते हैं? हमारा आधे से ज़्यादा लड़ाई तो मौसम से ही है मैडम। बरसात में भीगना भी पड़ता है, ठंड में कपना भी पड़ता है, और गर्मी में झुलसना भी पड़ता है। और सुरक्षा की बारी आती है तब आप लोग सबसे आगे रहते हैं। बिल्कुल, वो तो है ही, फर्स्ट लाइन ऑफ डिफेंस है, आप देख ही रहे हैं। ये जो फेंस लाइन देखुछंती, यहाँ को लगे कि खेत अच्छी, आउ एक खेत हो ଭାରତର। ଆଉ ଭାରତର ଚାଷୀ ଯେତେବେଳେ ବି ଚାଷ କରିବା ପାଇଁ ଆସେ, ସେହି ସମୟରେ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ BSF ପକ୍ଷରୁ ସୁରକ୍ଷା ଦିଆଯାଏ, ସେମାନଙ୍କୁ ଅନୁମତି ଦିଆଯାଏ। ଅନୁମତି ମିଳିଲା ପରେ ସେମାନେ ଆସିକି ଏଠି ଚାଷ କରନ୍ତି। ଆଉ ଚାଷ ସେମାନେ ଯେତିକି ବି ଘଣ୍ଟା କରିଥାନ୍ତି ଦିନରେ, ସେତିକି ସମୟ ସମ୍ପୂର୍ଣ୍ଣ ଭାବରେ BSF ପକ୍ଷରୁ ଚାଷୀକୁ ସୁରକ୍ଷା ଦିଆଯାଇଥାଏ।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।